नमस्कार जय जगन्नाथ। तो आज हूँ आम मैमकर विदायकालीन संबर्धना उत्सव। तो आज उत्सव पाई आम केमती कौन आयोजन करचु तो चलतु देखा। तो एबे मो सान भौणी मैंने मिसिकी समस्ते झुटी पकाउछंती। तो देखंतु केते सुंदर झुटी से माने पकईछंती। तो आज उत्सव पाई आगु को आउ कौन कौन सब आयोजन करा जायछि तो चलतु देखा। आम गण मुख्य अतिथि भाव में उपस्थित अच्छा इंदिरा गांधी विद्यालय अध्यक्ष ललिता साहू महोदया एवं मोर बाम पार्श्व उपस्थित अच्छा कान्हूचरण डिग्री महाविद्यालय अध्यक्ष डॉक्टर श्रीयुक्त मोहन चरण खुंटिया मोहन भाई पाखे उपस्थित अच्छा मोर बंधु दासनगर स्वयं शासित महाविद्यालय अर्थनीति विभाग वरिष्ठ अध्यापक श्रीयुक्त सनातन दास महोदय एवं पाखे उपस्थित अच्छा मोर बंधु शंख जिला हिंगुला महाविद्यालय अध्यक्ष श्रीयुक्त परशुराम मल्लिक महोदय आकर्षण सभा मुख्य सम्मानित मुख्य अतिथि मुख्य वक्ता जहाँ कहे
कम पड़े शिवचरण माझी सर सुमित्रा राउत मैडम जहाँ आम ये जगह प्रति छात्री अनुभव कर जगह आज विदाय उत्सव सेवा निवृत्त होगार अवसर कालीन दिन जहाँ आम समस्त हृदय विदारक सभा को आसीथिबा बहुत शुभेच्छा और अभिनंदन जनाऊँगी मंच सम्मुखें मोर प्रियर अध्यापिका अध्यापिका वृंद आम विभाग एवं आम महाविद्यालय एपरी एक दिन जहाँ आम के कल्पना आनी नी कि एपरी एक दिन आसो बोली आ भावना को आनी मजा मजा कथा तुम मीठा मीठा राग तुम झुरिबु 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 आमे झुरिबु ମୁଁ ଭକ୍ତିଗତ ପ୍ରଣାମ ଜ୍ଞାପନ କରୁଛି ଏବଂ ଏଠାରେ ଉପସ୍ଥିତ ଥିବା ମୋର ସମସ୍ତ ସାନ ଓ ବଡ଼ର ଭଉଣୀମାନଙ୍କୁ ଅନ୍ତରର ସ୍ନେହ ଓ ଶ୍ରଦ୍ଧା ଜ୍ଞାପନ କରୁଛି। ଆଜି ଆମେ ଏଠାରେ କାହିଁକି ଏକତ୍ରିତ ହୋଇଛନ୍ତି ତାହା ଆମକୁ ସମସ୍ତଙ୍କୁ ଜଣା। ଆଜି ଆମ ମ୍ୟାମ୍ ପ୍ରିୟ ମ୍ୟାମ୍ଙ୍କର ଅବସରକାଳୀନ ଦିବସ ସବୁ କାର୍ଯ୍ୟର ଆରମ୍ଭ ଅଛି ମାନେ ଶେଷ ଅଛି। ଆମେ ଆସିକି ସେହି ଶେଷ ମୁହୂର୍ତ୍ତରେ ପହଞ୍ଚି ଯାଇଛନ୍ତି। ଆମ ମ୍ୟାମ୍ଙ୍କର ଆମଠାରୁ ଯିବାର ବା ସେଠୁ ଦୂରେଇ ଯିବାର ସମୟ ଏବେ ଆସିଯାଇଛି। ଏହା ନିଶ୍ଚିତ ଭାବରେ ଆମର ପାଇଁ ଏକ ଦୁଃଖଦାୟକ ବିଷୟ। ଦୁଃଖ ଲାଗିଲେ ମଧ୍ୟ ଆମେ ବିଧିର ନାହିଁ ମୁଁ ବେଶୀ କିଛି କହିବିନି କାରଣ ଅପା ଏଭଳି ଏକ ବ୍ୟକ୍ତିତ୍ୱ ତାଙ୍କ ପ୍ରତି ଏ ସମସ୍ୟାଟା କିଛି ରହିବନି। ଯେବେ ହେଇଯିବେ ରିଟାୟାର୍ଡ ଜାଣିବ ଯେ ବେଳ ପଡ଼ିଗଲା ବ୍ୟାଡ୍। ଯେବେ ହେଇଯିବେ ରିଟାୟାର୍ଡ ଜାଣିବ ଯେ ବେଳ ପଡ଼ିଗଲା ବ୍ୟାଡ୍। ନ କରିବା କାମ କରିବ କାରଣ ପୁଅ ପାଶେ ରହିବ। ହେଇଯିବ ଏନଗେଜମେଣ୍ଟ ଭୁଲ ମର୍ଣ୍ଣିଂ ୱାର୍କରେ ଭୁଲି ଯାଇ ତମେ ଛୁଆକୁ କହିବ ସ୍କୁଲ। ଫେରିବା ବାଟକୁ ଚାହିଁଥିବ ବୋଉ ବ୍ୟାଗ୍ ଗୋଟାଏ ଧରି ପାଣି ପିଇବାରେ ଭୋକକୁ ମାରିବ ଆଣିବ ପରିବା ଭରି। କ୍ଷୀରବାଲା ଯଦି କ୍ଷୀର ଦେଇଥିବ ଭାଗ୍ୟ ତୁମର ଭଲ ନହେଲେ ସେଉଠୁ ବ୍ୟାଗକୁ ଧରି କ୍ଷୀର ପାଇ ପୁଡ଼ିଗଲ। ଯିବା ଆସିବାଟା ଏକ୍ସରସାଇଜ ବନିବ ଚାକର ପିଲା। ଏ ସୁଖଟା ଯଦି ଭାଗ୍ୟରେ ଆସେ ଜାଣିବ ପୁଅଟା ମାଇପ ଗଲା। କରାଯାଇଛି ସେହି ସଭାରେ ସଭାପତିତ୍ୱ କରୁଛନ୍ତି ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ରତ୍ନାକର ସାର୍। ତାଙ୍କୁ ନମସ୍କାର ଜଣାଉଛି। ଏହି ସଭା केसी डिग्री कॉलेज अध्यक्ष मोर बड़ भाई मोहन सार हिंगुला महाविद्यालय अध्यक्ष मोर बंधु परशुराम सार आज ये उपस्थित थिबा समस्त अध्यापक अध्यापिका मोर पूज्य शिव सार जहाँ पाखे मुझे पाठ पढ़ुची मंच तले बसी समस्त अध्यापक अध्यापिका बंधुगण एवं मोर कर्मचारीगण एवं मोर झील मैंने मलय सार जुन्नू मैडम सब उपदेश ताकर निर्देश मानिक चलिब मु भावुची मोर शून्यता तुमको एत बेसी बाधबनी कारण मलय सार और जुन्नू मैडम तुमको उपयुक्त मार्गरे परिचालित करेंगे। से दक्षता आ से योग्यता तांको पाखरे अच्छी। झील मानक खाली एतिकी कहबी सुंदर स्वप्न देख आउ से स्वप्न को साकार करने कठिन परिश्रम कर। कठिन परिश्रम किसी विकल्प नहीं। तुम्हें जिते परिश्रम कर जीवन में सफल हो। भल पाइबार जदि तुम मैंने किसी शिखिच ताकू ही तुम मन रख
ତାକୁ ହିଁ ପାଥେୟ କରିକି ତମେ ତମର ଭବିଷ୍ୟତ ନିର୍ଦ୍ଧାରଣ କର। ନିଜେ ଦୁଃଖେ ରହି ଆମକୁ ହସାଏ ଜାଣିଛନ୍ତି ନା ନିଜେ ଭୋକେ ରହି ଆମକୁ ଖୁଆଏ ଜାଣିଛନ୍ତି ନା ସିଏ ମା ଆମ ମା ସିଏ ମା ଆମ ମା। ତୁମ କୃତିତ୍ୱ ପାଇଁ ଆମ ଛାତ୍ରୀ ପରିଷଦ ଅତ୍ୟନ୍ତ ଆନନ୍ଦିତ। ତୁମେ ଆମର ପ୍ରିୟ ଓ ପ୍ରଶଂସାର ପାତ୍ର। ସାମଗ୍ରୀ ଅନେକ ଆତ୍ମୀୟ ବନ୍ଧୁ ଓ ସନ୍ତାନ ପିଲାମାନଙ୍କ ସର୍ବାଙ୍ଗୀନ ଉନ୍ନତି ନିମିତ୍ତ ସଦା ପ୍ରୋତ୍ସାହିତ କରିବା ବିଭାଗକୁ ଉଚ୍ଚ ଆସନରେ ବସାଇବାରେ ସଦିଚ୍ଛା ପ୍ରଶଂସନୀୟ। ଆପଣଙ୍କ ସହଯୋଗ ପ୍ରେରଣା ପାଇଁ ସୃଷ୍ଟି ହୋଇଛନ୍ତି ଅନେକ କୃତକୃତ୍ୟ ଛାତ୍ରୀ ଯେଉଁମାନେ ଆଜି ଜଣେ ଜଣେ ପରିଚିତ ବ୍ୟକ୍ତିତ୍ୱର ଅଧିକାରୀ। ଏ ମାତୃ ପ୍ରତିମା ତୁଳସୀ ଦୁଇ ପତ୍ରରୁ ବାତିବା ପରି ଆପଣଙ୍କ ମହକ ଆମ ବିଭାଗ ପାଇଁ ସଦା ସ୍ମରଣୀୟ ହୋଇ ପଡ଼ିଛି। ଆପଣ ଦେଖାଇଥିବା ମାର୍ଗ ଶିଖାଇଥିବା ଜୀବନ ଶୈଳୀ ଓ ଆଦର୍ଶ ଆମ ପ୍ରେରଣାର ଉତ୍ସ ହୋଇ ରହିବ। ଆଜି ଏହି ଅବସର ବାସରେ ପ୍ରଭୁ ଶ୍ରୀ ଜଗନ୍ନାଥ ଓ ଅତିଶ୍ରୀ ଦେବୀ ମା ବିରଜାଙ୍କ ନିକଟରେ ଆପଣଙ୍କ ଦୀର୍ଘ ସୁସ୍ଥ ନିରାମୟ ଜୀବନ କାମନା ସହିତ ଜୀବନର ପ୍ରତିଟି ସ୍ମୃତିକୁ ପରିବାର ସହିତ ଖୁସିରେ ବିତାନ୍ତୁ ଏହା ହିଁ ଆଶା ପୋଷଣ କରୁଛି। ଆପଣ ଏ ଆମର ସମସ୍ତ କାର୍ଯ୍ୟକ୍ରମ ସରିଗଲା। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିହାତି ମୋତେ ଜଣାଇବେ। ରହିଲି, ନମସ୍କାର।